निम्ते सड़क निरापत्तार मार्गदर्शन कौन रही कौन पिला माने किछि करि परिबे एथिपाई देखिबा कुनी पिलाटी जेतेबेले विद्यालय जिबाकु आरंभ करे से प्रतिदिन रास्ते व्यवहारकारी हो जाए। समस्त रास्ते व्यवहारकारी माने मोटरजान आईन ट्राफिक नियम ट्राफिक श्रृंखला और व्यवहार परिसरभुक्त रास्ता उपर सुरक्षित और श्रृंखलित यात्रा निम्ते विद्यालय छात्र छात्री निम्ते कतेक गुरुत्वपूर्ण सूचना रही देखा। 18 वर्ष कम पाने ड्राइविंग लाइसेंस उपलब्ध हो पार तेना चल उचित नुह रास्ता उपरे रास्ता पार होने पूर्व प्रथम बाम को डाण को देखी पुनर्बार बाम को चाहिए आवश्यक हाथ धराधरी हो सकल चल उचित नुहे सैकल ट्राक चल आवश्यक केवे एम चल सल मन रखा पाने ट्राफिक नियम उपर अज्ञता रास्ता उपर अन्यमनस्कता और अनियमितता बेखातिर भाव पिला दुर्घटना प्रवण कराई था तेणु निश्चय सचेतन हम नियमित द्रुतगति और साहसिक भिडियो गेम देखा आदि पिलार मन को चंचल अस्थिर कर पकड़ तेणु यही सब गेम रु वंचित हम बा दूरे रह सहित कौन कर पाठपढ़ा सम्बन्धी किसी गेम खेल ताफल मन चंचल नहीं स्थिर हे आई दुर्घटना किसी परिमाण रोक जा दुई चकिया जान में चालक व्यतीत केवल जड़े बस उचित और उभय हेलमेट पिंधा दरकार बाध्यतामूलक होगा दरकार यू काम अन्न्य जान ऑटो कार बस आदि सीमा धार्ज अधिक पिला जीवा निषेध स्कूल प्रांगण ट्राफिक पार्क ट्राफिक साइन चित्र बही तर्क वितर्क प्राथमिक चिकित्सा आदि व्यवस्था नियमित भाव में पालन होगा आवश्यक कौन पाने क्लास रे तुमने ये कथबार्ता हो ट्राफिक सम्बन्धी जदि न कर तेब आरंभ कर निश्चय कथ हो संपर्क ट्राफिक साइन गुड़िक कौन सांग सहित भाई भौणी मान सहित यह सब आलोचना कर निश्चित भाव में समस्ते जानवे राजपथ संलग्न स्कूल मान निम्ते सबवे अंडरपास आदि सड़क भित्तभूमि प्रतिष्ठा होगा आवश्यक सबवे अंडरपास कौन अनेक समय देखा जाए रास्ता उपरे गाड़ी जाऊ तले गोटे रास्ता थाए जदि भिड़ हो तेज पाने से भाई रास्ता जापरेंगे गोटे जगार तले अंडरग्राउंड भली हो तले जा आर पटे बाहरी पारे जहाँ फल पाने बेस असुविधा हेन अने समस्त बहुत सुरक्षित उपाय आम राज्य भुवनेश्वर से यह व्यवस्था रही तेनाली आम देखा मोटरजान संशोधित आक्ट 2019 कौन सड़क परिवहन व्यवस्था सड़क निरापत्ता प्रक्रिया रे उन्नति सड़क दुर्घटना ह्रास एवं नियमित ट्राफिक उल्लंघनकारी कठोर दंड प्रदान उद्देश्य केन्द्रीय मोटरजान आक्ट 2019 मसीहार संशोधित होती उक्त संशोधन में मुख्यतः क्षतिपूरण एवं जरिमाना को अधिक गुरुत्व दी ओडिशा राज्य सरकार सोलासीयम फंड स्कीम तरफ हिट एवं रन मोटरजान दुर्घटना मामलें प्राण हर व्यक्ति पर 2,00,000 टंका एवं गुरुतर आहत होता व्यक्ति को 50,000 टंका सहायता देवार व्यवस्था होती साधारण ट्राफिक नियम उल्लंघन बिना लाइसेंस रजिस्ट्रेशन गाड़ी बीमा प्रदूषण नियंत्रण प्रमाणपत्र द्रुत गति विपज्जनक चालना बिना परमिट और फिटनेस प्रमाणपत्र बिना सीट बेल्ट बिना हेलमेट अयोग्य बेचित चालक निशाशक्त गाड़ी चालना सीमा बहिर्भूत माल और यात्री परिवहन चालना समय मोबाइल व्यवहार करुवा गाड़ी मानक गाड़ी चालक मान कठोर भाव में 10 गुण पर्यंत आर्थिक दंड वृद्धि करपरिक निशाशक्त बेपरीय गाड़ी चालकों आर्थिक दंड सह जेल दंड भोगार व्यवस्था रही उल्लेखनीय भाव उक्त संशोधन आईन राज्य सरकार मानू फुटपाथ और सैकेल ट्राक आदि व्यवस्था मध्यम पदयात्री और सैकेल जात्री और अन्य अणजांत्रिक जानगुड़िक ट्राफिक नियंत्रण व्यवस्था करने निम्ते क्षमता प्रदान कर एपरिकी छोट पाने दुई चकिया जान में गला बेले हेलमेट परिधान करने बाध्यतामूलक करने पाला सुरक्षा दि जाए बेल्ट कि सुरक्षा देवा अभिभावक तथा गाड़ी चालक बाध्यतामूलक दायित्व भाव में उल्लेख करोटे नीति रही से ओडिशा गुड समरिटन नीति 2018 दुर्घटनाग्रस्त आहत को तुरंत मेडिकल चिकित्सा प्रदान कर जीवन बचाइवा ओडिशा सरकार द्वारा परिचालित गुड समरिटन नीतिर मुख्य आभिमुख्य सुप्रीमकोर्ट 2014 निर्देश क्रमे ओडिशा सरकार उक्त नीति प्रणयन कर
ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟ ବିଭାଗର ସମନ୍ୱିତ ସହଯୋଗ ଓ ସହଭାଗିତାରେ ଉକ୍ତ ନୀତି କାର୍ଯ୍ୟକାରୀ ହେଉଛି। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଛି। ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ଯେକୌଣସି ଗାଡ଼ିରେ ନେଇପାରିବେ। ଏଥିନିମନ୍ତେ ସେ ପୋଲିସ କିମ୍ବା ଡାକ୍ତରଙ୍କୁ ନିଜର ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ସେ ପୋଲିସଙ୍କ ଅଭିଯୋଗ ଫର୍ଦ୍ଦ, ପ୍ରଶ୍ନ ଓ ଅଟକ ହେବାର ପରିସରଭୁକ୍ତ ହେବେ ନାହିଁ, ପରନ୍ତୁ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତି ନିମନ୍ତେ ନିଜର ପରିଚୟପତ୍ର ଉପଯୁକ୍ତ ଫର୍ମରେ ଆବେଦନ କରିପାରିବେ। ଗୁଡ୍ ସମରିଟାନ୍ ପଲିସି ଅନୁଯାୟୀ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନା ପହଞ୍ଚାଇଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆହତଙ୍କୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ, ଯାହାକୁ ଦୁର୍ଘଟଣାରେ ଗୋଲ୍ଡେନ୍ ଆୱାର କହନ୍ତି, ସେହି ସମୟରେ ଚିକିତ୍ସା କରାଯିବ, ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 60% ହ୍ରାସ ପାଇପାରିବ। ଏବେ ଆମେ ଦେଖିବା ଯେ ଇନ୍ଧନ ସଂରକ୍ଷଣ କିଭଳି କରାଯାଇପାରିବ। ସଡ଼କ ବ୍ୟବହାର ଆଉ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମବଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ଜନସଂଖ୍ୟା ସହିତ ବଢ଼ି ଚାଲୁଛି ଯାନବାହନ, ଆଉ ସେଥିପାଇଁ ପେଟ୍ରୋଲ ଡିଜେଲ ଭଳି ଇନ୍ଧନର ବହୁଳ ବ୍ୟବହାର ମଧ୍ୟ ହେଉଛି, ଅପବ୍ୟବହାର ହେଉଛି। ଅନେକ ସମୟରେ କିଛି କାମ ନଥାଇ ବି ଗାଡ଼ି ଚଲାଯାଉଛନ୍ତି ବହୁତ ସମୟରେ ଲୋକମାନେ, ତେଣୁ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ କ'ଣ ନା ଇନ୍ଧନ ସଂରକ୍ଷଣ କରିବା ଯୋଗୁଁ। ଅପଚୟ ବିଲକୁଲ କରାଯାଉ ଉଚିତ ନୁହେଁ। ଏଥିସହିତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ଉପରେ ଏହାର ହାନିକାରକ ପ୍ରଭାବକୁ ରୋକିବାରେ ପ୍ରମୁଖ ଭୂମିକା ନେଇଥାଏ। ଗାଡ଼ିର ଇନ୍ଧନ ବ୍ୟବହାର, ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାରଭେଦ, ରାସ୍ତାର ବ୍ୟବସ୍ଥା ଅବସ୍ଥା, ଟ୍ରାଫିକ୍ର ଘନତ୍ୱ ଓ ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନା ଦକ୍ଷତା ଓ ଅଭ୍ୟାସ ଗାଡ଼ିର ପ୍ରତିଶୋଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଏଥିମଧ୍ୟରେ ଗାଡ଼ି ଚାଳନାର ଅଭ୍ୟାସ କରିବା ଉଚିତ ଠିକ୍ ଭାବରେ ଆଉ ମନୋଭାବର ସର୍ବାଧିକ ଗୁରୁତ୍ୱ ମଧ୍ୟ ରହିଛି। ସ୍ଥିର ଗାଡ଼ିର ଇଞ୍ଜିନ୍କୁ ଅଧିକ ସମୟ ଚାଲୁ ନ ରଖିବା ଉଚିତ। ଯଦି ଚାଲୁ ରଖିବା ଯେମିତି ଟ୍ରାଫିକ୍ ପାଖରେ ଟ୍ରାଫିକ୍ ପୋଷ୍ଟରେ ଯଦି ବହୁତ ଭିଡ଼ ତାହେଲେ ତେବେ ସେଠି ଗାଡ଼ି ଚାଲୁ ନ ରଖି ଇଞ୍ଜିନ୍ ବନ୍ଦ କରିଦେବା ଦରକାର, ତାହେଲେ ଇନ୍ଧନ ସଂରକ୍ଷଣ ହୋଇପାରିବ। ତେଲ ଟାଙ୍କି ସଫା କରିବା, ଟାୟାର୍କୁ ସର୍ବଦା ଅନୁମୋଦିତ ପ୍ରେସର୍ରେ ରଖିବା, ଯଦି ପମ୍ପ କମ୍ ରହିଥିବ ପ୍ରେସର୍ କମ୍ ରହିଥିବ ତେବେ ଗାଡ଼ି ଅଧିକ ଘସି ଚାଲିବ ରାସ୍ତାରେ, ତାହେଲେ ଇନ୍ଧନ ଅଧିକ ସରିବ। ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କରିବା, ମାନେ ଏସି ଯେଉଁ ଗାଡ଼ିରେ ଚଲା ହେଉଛି କମ୍ ବ୍ୟବହାର କରିବା, ଅନୁମୋଦିତ ବେଗରେ ଗାଡ଼ି ଚଳାଇବା, ଅଧିକ ସ୍ପିଡ଼୍ରେ ଚଲାଇବାନି, ଯେମିତି ବାଇକ୍ରେ ଥାଏ ଗ୍ରୀନ୍ ରେଡ୍ ଆଦି ହ୍ୱାଇଟ୍ର ସିମ୍ବଲ, ଗ୍ରୀନ୍ ସିମ୍ବଲ ଯେଉଁ ସବୁ ପର୍ଯ୍ୟନ୍ତ ରହିଛି ସେଇ ପର୍ଯ୍ୟନ୍ତ ଗତିର ଗାଡ଼ି ଚଲାଇବା ଦରକାର, ଅନୁମୋଦିତ ବେଗରେ ଗାଡ଼ି ଚଲାଇବା ଉଚିତ। ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆଦି ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିଥାଏ। ରାଜ୍ୟର ସମସ୍ତ ଗାଡ଼ିର ସଂଖ୍ୟାର 2/3 ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ। ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ିର ବ୍ୟବହାର କରିବା ଉଚିତ। ସାର୍ବଜନୀନ ଯେମିତି ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ପ୍ରାଇଭେଟ୍ ବସ୍ ଅନେକ ଗୁଡ଼ିଏ ଚାଲୁଛି, ତା'ର ବ୍ୟବହାର କରିବା ଉଚିତ। ବସ୍, ଟ୍ୟାକ୍ସି, ଅଟୋ ଦୈନନ୍ଦିନ ବ୍ୟବହାର କରିବା ଉଚିତ। ଅଲଗା ଅଲଗା ଗାଡ଼ିରେ ସମସ୍ତେ ନ ଯାଇ ଯଦି ଯେମିତି ଗୋଟିଏ କାର୍ରେ ଯଦି ସାଙ୍ଗମାନେ ଯାଇପାରିବେ 4-5 ଜଣ, ତେବେ ଠିକ୍ ଭାବରେ ଇନ୍ଧନ ମଧ୍ୟ ବଞ୍ଚାଇ ପାରିବ ଆଉ ଭିଡ଼ ମଧ୍ୟ ହେବ ରାସ୍ତାରେ। ଏଥିସହିତ ଇଲେକ୍ଟ୍ରିକ୍ ଯାନର ବ୍ୟବହାର କରିବା, ସବୁଜ ଯାନ ବା ସାଇକେଲ ବ୍ୟବହାର କରିବା, ଯଦି କମ୍ ବାଟକୁ ଯିବାର ଅଛି ତେବେ ଚାଲିକି ଯିବା, ସାଇକେଲ ନେଇ ଯାଇପାରିବା। ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାରକୁ ପ୍ରୋତ୍ସାହିତ କରାଯିବା ମଧ୍ୟ ବହୁତ ଆବଶ୍ୟକତା ରହିଛି। ଏହା ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ନିଶ୍ଚିତ ଭାବରେ ହୋଇପାରିବ। ତେବେ କେତେଗୁଡ଼ିଏ ରୋଡ଼ ସାଇନ୍ ରହିଛି ଯେଉଁଗୁଡ଼ିକ ସମସ୍ତେ ଜାଣିବା ଦରକାର, ଏହିସବୁ ରହିଛି। ଯେମିତି ପ୍ରଥମଟି ରହିଛି ଷ୍ଟପ୍, ଗିଭ୍ ୱେ, ଏହିସବୁ କେତେଗୁଡ଼ିଏ ସିମ୍ବଲ ରହିଛି, ସ୍ପିଡ଼ ଲିମିଟ୍, ରାଇଟ୍ ହ୍ୟାଣ୍ଡ କର୍ଭ, ଲେଫ୍ଟ ହ୍ୟାଣ୍ଡ କର୍ଭ, ଡାହାଣକୁ ବାମକୁ ବୁଲିବା ପାଇଁ, ଏହିସବୁ ସିମ୍ବଲ ଗୁଡ଼ିକ କେଉଁ କେଉଁ ସ୍ଥଳରେ ବ୍ୟବହାର କରାଯିବ ଏ ସମ୍ବନ୍ଧରେ ନିଶ୍ଚିତ ଭାବେ ଜଣାଇବି ଆପଣମାନେ ଆଉ ଜାଣିବେ ମଧ୍ୟ। କେତେଗୁଡ଼ିଏ ସାଇନ୍ ରହିଛି ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ କି ଲେଫ୍ଟ ହ୍ୟାଣ୍ଡକୁ ଯିବାର, ଏହା କେଉଁଠି କାମ କରୁଥିବାର, କା ରୋଡ଼ କେଉଁଠି ଓସାରିଆ ରହିଛି, ନ୍ୟାରୋ ରୋଡ଼ ଯେଉଁ ଲେଖା ହେଇଛି, ରୋଡ଼ ୱାଇଡ଼ନେସ୍,
ନ୍ୟାରୋ ବ୍ରିଜ୍ ଅଛି ଆଗରେ, ଏଇସବୁ ବିଭିନ୍ନ ପ୍ରକାରର ସିମ୍ବଲ୍ ରହିଛି, ସାଇକେଲ କ୍ରସିଂ, ଏଇସବୁ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା ଦରକାର। କେଉଁଠି ମେନ୍ ଆଟୋ ୱାର୍କ ସ୍କୁଲ ଆଗରେ ଅଛି, ସ୍କୁଲ୍ସ ଆହେଡ୍, ସ୍କୁଲ୍ ଆହେଡ୍, କ୍ୟାଟେଲ ହସ୍ପିଟାଲ ଥିବ ତ ଇନଫର୍ମେଟରୀ ସାଇନ୍ସ ଯେଭଳି ରହିଛି, ପବ୍ଲିକ ଟେଲିଫୋନ, ହସ୍ପିଟାଲ, ପେଟ୍ରୋଲ ପମ୍ପ ଆଦି ସମ୍ପର୍କରେ ମଧ୍ୟ ଏଠାରେ ସୂଚନା ରହିଛି। ଏହିସବୁ ସମ୍ବନ୍ଧରେ ନିଶ୍ଚିତ ଭାବରେ ଜାଣିବା ଉଚିତ। ତେଣୁ ଆମେ କିଭଳି ସଡ଼କ ଦୁର୍ଘଟଣାରୁ ବଞ୍ଚିବା, ନିରାକରଣ ବ୍ୟବସ୍ଥା କିଭଳି କରାଯିବ, ଯେଭଳି ଆମେ ପଢ଼ିଲେ ଯେ ଶିକ୍ଷା ଦିଆଯିବ, ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମିକୁ ସଜାଡ଼ାଯିବ, ତା ସହିତ ବଳବତ୍ତକରଣ ମାନେ ନିୟମ ଯେଉଁ ସବୁ ଗୁଡ଼ିକ ଯାଇ ଠିକ୍ ଭାବରେ ଲାଗୁ କରାଯିବ, ଆଉ ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କର ଭୂମିକା କ'ଣ ସେ ସମ୍ପର୍କରେ ଜାଣିଲେ, ଆଉ ତା ସହିତ ମୋଟରଯାନ ସଂଶୋଧିତ ଆକ୍ଟ 2019, ଓଡ଼ିଶା ଗୁଡ୍ ସମରିଟାନ୍ ନୀତି 2018 ସମ୍ପର୍କରେ ଜାଣିଲେ, ସହିତ ଇନ୍ଧନ ସଂରକ୍ଷଣ କିଭଳି କରାଯାଇପାରିବ ସେ ସମ୍ପର୍କରେ ଜାଣିଲେ, ଆଉ ତା ସହିତ ରୋଡ଼ ସାଇନ୍ ଯେଭଳି ମ୍ୟାଣ୍ଡେଟୋରୀ ସାଇନ୍ସ, କସନାରୀ ସାଇନ୍ସ ସିମ୍ବଲ ଯେଉଁ ରହିଛି, ଆଉ ଇନଫର୍ମେଟୋରୀ ସାଇନ୍ସ ସାଇନ୍ସ ଯେଉଁଗୁଡ଼ିକ ରହିଛି ସେ ସମ୍ପର୍କରେ ଆମେ ଜାଣିଲେ। ତେଣୁ ଏସବୁ ଗୁଡ଼ିକ ଆମେ ଜାଣିବା ଦ୍ୱାରା ଆମର ରାସ୍ତାରେ ଦୁର୍ଘଟଣାକୁ ଆମେ ଏଡ଼ାଇ ପାରିବା, ତେଣୁ ବହୁ ମୂଲ୍ୟବାନ ଜୀବନ ବଞ୍ଚା ଯାଇପାରିବ। ଏହାକୁ ନିଶ୍ଚିତ ଭାବରେ ବୁଝି ଠିକ୍ ଭାବରେ ଲାଗୁ କରିବେ, ଆଉ ଆମେ ପୁଣି ଆଉ ଥରେ ଆହୁରି ଗୋଟେ ନୂଆ ପାଠ ପଢ଼ିବା, ସେତେବେଳେ ପରିଚୟ। ସମସ୍ତଙ୍କୁ ଧନ୍ୟବାଦ।